ଯେଉଁ ସବୁଆଡ଼େ ଚର୍ଚ୍ଚା, ଗାଁ ଗାଁରେ ଚର୍ଚ୍ଚା ହେଉଛି, ସେ ଟଙ୍କାକୁ ନେଇକି ବିଜେଡ଼ିର କର୍ମୀମାନେ ହଡ଼ପ କରି ଭୋଜି ଭାତ ମଦ ମାଂସ ଖାଇଲେ, ତାପରେ ଏମାନେ କମ୍ପେନ୍ସେଟ୍ ଚାଉଳ କରିଛନ୍ତି, ଉଷୁନା ଚାଉଳ, ମାନେ ଚୋର ଚୋରି କଲେ ଗୋଟେ କିଛି ଚିହ୍ନ ଛାଡ଼ିକି ଯାଏ, ସେମିତି ଏମାନେ ସବୁ କଥାକୁ କରିବା ପାଇଁ ଚୋରି କଲେ ତ ଧରା ପଡ଼ିବେ, ଉଷୁନା ଚାଉଳ ଦେଇଦେଲେ, ଲାଷ୍ଟକୁ ଟ୍ରକ୍ ଲୋଡ଼୍ କରିକି ମିଲର୍ଠୁ ନେଇକି ଚାଉଳ ଉଷୁନା ଚାଉଳ ଦେଲେ, ତାହେଲେ ଚାଉଳର ପ୍ରଶ୍ନବାଚୀ ଆସିଲା, ସାରା ଓଡ଼ିଶାରେ ଏ ବିଷୟରେ ଗୁଞ୍ଜନ ଆରମ୍ଭ ହେଲା, ସେମାନେ ଏଇଟା କଲେ। ତେଣୁ ଶେଷରେ ଆମେ ଇଏ ଯେଉଁ ଅର୍ଥକୁ ଚଳୁ କଲେ, ଏଥିରେ ତାଙ୍କର ତାଙ୍କୁ ଆମେ ଓଡ଼ିଶାର ଲୋକ ତ କ୍ଷମା ଦେବେନି, ଆଉ ଏ ବାବଦରେ ଆମେ ଅଧିକ ଆଲୋଚନା କରିବୁନୁ, ସିଧା ଦାବି କରୁଛୁ IPC ର 295A ଏମାନଙ୍କୁ ବୁକ୍ କରାଯାଉ, ଏହାଙ୍କୁ ଜେଲ୍ରେ ପଠାଯାଉ, ଯେଉଁମାନେ ଏଭଳି କୁକର୍ମ କରିଛନ୍ତି ଏବଂ ଯେଉଁ କ୍ରାଇମ୍ କରିଛନ୍ତି, ସୋସିଆଲ୍ କ୍ରାଇମ୍ ତ ମାନେ ଏହାକୁ କହିବା ଉଚିତ ହେବନି, ଏମାନେ ଯେଉଁଭଳି ଭାବରେ କ୍ରିମିନାଲ୍ ଅଫେନ୍ସ କରିଛନ୍ତି, ଏମାନଙ୍କୁ ନିଶ୍ଚିତ ଭାବରେ ଜେଲ୍ ହେବା ଦରକାର, ଏହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ ଲୋକମାନେ ଏମାନେ ଯେଉଁ ବୁଲୁଥିଲେ, କ'ଣ ପାଇଁ ବୁଲୁଥିଲେ, କାହିଁକି ବୁଲୁଥିଲେ, କାହିଁକି ଡ୍ରାମା କରୁଥିଲେ, ଯଦି ତାଙ୍କ ବ୍ୟବସ୍ଥା ଠିକ୍ ନଥିଲା, ଚାଉଳ ସଂଗ୍ରହ କରିବାର ବ୍ୟବସ୍ଥା ନଥିଲା, ତାଙ୍କ ସିଷ୍ଟମ୍ ନଥିଲା, ଟଙ୍କା ଆଦାୟ କରୁଥିଲେ ସେ ଟଙ୍କାର ହିସାବ ନଥିଲା, ରସିଦ ନଥିଲା, ଗୋଟେ ପବ୍ଲିକ୍ ମନି ଆମେ ଆଦାୟ କରିବା ଯାଉଛୁ, ରସିଦ ଖଣ୍ଡେ ନାହିଁ, ପଇସା ଜମା ହେଉନି, ଗୋଟିଏ ଦିନ ଜମା ହେଉଛି, ମୁଁ ଏ ବିଷୟରେ ଆମେ ଗୋଟେ ଇଏ ଗୋଟେ ଯେଉଁମାନେ ଆମର ସୁଆର ମହାସୁଆର ନିଯୋଗ ଆଉ ଆମ ଯେଉଁମାନେ ଆଜି ଆମ ସେଠି ଯେଉଁମାନେ ଅଛନ୍ତି ସେମାନେ ବ୍ୟଥିତ ଅଛନ୍ତି, ତାଙ୍କ ଭିତରେ ଆକ୍ରୋଶ କେବଳ ନାହିଁ, ମନରେ ବେଦନା ଅଛି, ପୀଡ଼ା ଅଛି। ଗୋଟେ ସରକାର ସହଯୋଗ କରେ, ସରକାର କେବେ କି ଯେଉଁ ମାନେ ଆମେ ଯେଉଁ କହନ୍ତି, ସରକାର ବର୍ତ୍ତମାନ ତା'ର ସୀମାକୁ ଅତିକ୍ରାନ୍ତ କରିଛି, ଧର୍ମ ଅନୁଷ୍ଠାନ ଇଏ ହେଉଛି ସର୍ବୋଚ୍ଚ ଶିଖରରେ, ଧର୍ମ ଛାଡ଼ିଗଲାଣି ଲୋକ କହନ୍ତି, ଏଇଥିପାଇଁ କହନ୍ତି ଯେ ଯେତେବେଳେ ସବୁ କିଛି ଭୁଲ କରିବାକୁ ଯେତେବେଳେ ଲୋକ ଯାଏ ତାକୁ କୁହନ୍ତି ଧର୍ମ ଛଡ଼ାଟା ହେଇଗଲା, ଏଇଟା ଧର୍ମ, ସେ ଧର୍ମର ଅର୍ଥ ହେଉଛି ୱେ ଅଫ୍ ଲାଇଫ୍, ଆମ ଜୀବନଧାରା ଠିକ୍ ହେବା ଦରକାର। ଆଉ ଆଜି ବିଜୁ ଜନତା ଦଳ ଆମ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ କହୁନୁ, ସେମାନେ ଯଦି ଜାଣିନାହାନ୍ତି ଜଗନ୍ନାଥ ସଂସ୍କୃତି କି ଆତଙ୍କର ଅଛନ୍ତି, ଭୟରେ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ସ୍ୱାଭିମାନୀ ଲୋକ ଅଛନ୍ତି ତାଙ୍କ ଦଳରେ ଏ କଥାକୁ ପ୍ରତିବାଦ କରିବା ଆରମ୍ଭ କରନ୍ତୁ। ଯଦି ସେମାନେ ଜଗନ୍ନାଥ ମହାପ୍ରଭୁ ଭଲ ପାଉଛନ୍ତି, ଯଦି ସେମାନେ ଆମ ଓଡ଼ିଶାକୁ ଭଲ ପାଉଛନ୍ତି, ଆମ ସଂସ୍କୃତି ପରମ୍ପରା, ଆମ ଜଗନ୍ନାଥଙ୍କର ଯେଉଁ ଆଜି ଆମ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ, ଆମ ସମସ୍ତଙ୍କର 4.5 କୋଟି ଲୋକ, ଓଡ଼ିଆ ଲୋକଙ୍କୁ ଯେଉଁମାନେ ଅସମ୍ମାନିତ କରିଛନ୍ତି, ସିଧାସଳଖ ଖୋଲାଖୋଲି କୁହନ୍ତୁ ଯେ ଯେଉଁମାନେ କରୁଛନ୍ତି ଭୁଲ କରିଛନ୍ତି, ବିଜୁ ଜନତା ଦଳର କର୍ମୀଠୁ ନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଏହାକୁ ଖୋଲାଖୋଲି ବିରୋଧ ହେବା ଦରକାର, ସାରା ଓଡ଼ିଶାର ଲୋକକୁ ବିରୋଧ କରିବା ଦରକାର। ଏଭଳି ମନ୍ଦିରର ପବିତ୍ରତାକୁ, ମନ୍ଦିରର ଯେଉଁ ଐତିହ୍ୟ ସଂସ୍କୃତି ପରମ୍ପରାକୁ କେହି ନଷ୍ଟ କରିବା କାହାର ଅଧିକାର ନାହିଁ, ଏବଂ ଏଥି ଏ ବାବଦରେ BJP ନିଶ୍ଚିତ ଭାବରେ ଆମେ ଏ ବାବଦରେ ଲୋକଙ୍କ ପାଖକୁ ଯିବୁ, ଏ ବିଷୟରେ ଆଲୋଚନା ଚର୍ଚ୍ଚା କରିବୁ। ଇଏ ଓଡ଼ିଶା ସାରା ଏ ଡିବେଟ୍ ଆରମ୍ଭ ହୋଇଛି, ଏ ଡିବେଟ୍ ଆହୁରି ଆଗକୁ ଚାଲିବ, ଏବଂ ଆମେ ଏ ବିଷୟରେ ଲୋକଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବୁ, ଆମ ଦାୟିତ୍ୱକୁ ନିର୍ବାହ କରିବୁ। ଏଭଳି ବିଷୟ ଓଡ଼ିଶାରେ ଇଏ କଥା ଯିଏ ଯାହା ଚାହିଁବ କରିବ, ଜଗନ୍ନାଥଙ୍କ ସହିତ କରିବ, ଏଇଟା ଚାଲିବନି। ଏ ବିଷୟ ପାଇଁ ଆମେ ଆଜି ଏଇ ପ୍ରେସ୍ ବାର୍ତ୍ତା ଡାକିଥିଲୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କ'ଣ ଆମେ ଡିସାଇଡ୍ କରିବୁ ଯେ ଆମେ କ'ଣ ଲୋକଙ୍କ ପାଖରେ ଯିବୁ, ଯେ ଯେଉଁମାନେ ସେବାୟତଙ୍କ ମନୋଭାବ କ'ଣ, ରାଜାଙ୍କ ମନୋଭାବ କ'ଣ ପ୍ରକାଶ କରିଛନ୍ତି, ସେଠିକାର ସ୍ଥିତି କ'ଣ, ଲୋକଙ୍କର ସେଠିକାର ସମସ୍ତଙ୍କର ମନ୍ତବ୍ୟ କ'ଣ, ଲୋକଙ୍କ ଯେଉଁ ଯେଉଁ ପରମ୍ପରା ଐତିହ୍ୟ ସଂସ୍କୃତି ଯେଉଁ ଯେଉଁ ଭୁଲ କରିଛନ୍ତି, ଗୋଟେ ପରେ ଆଉ 10ଟା ଭୁଲ କରୁଛନ୍ତି, ସେ ବିଷୟରେ ଅବଗତ କରିବୁ ଲୋକମାନଙ୍କୁ। ନିଶ୍ଚୟ ବିଧାନସଭାରେ ବିଧାନସଭାରେ ଆମ ବିଧାୟକମାନଙ୍କୁ ମଧ୍ୟ ମୁଁ କହିବି, ଏ ବିଷୟରେ ଉଠାଇବି, ଏଇଟା ଓଡ଼ିଶାର ଆମ ସମସ୍ତଙ୍କର ଐତିହ୍ୟ ସଂସ୍କୃତି ପରମ୍ପରାର ଏଇଟା ଇଏ, ଆଉ ଆମ ମହାପ୍ରଭୁଙ୍କର ଯେଉଁ ବିଷୟରେ ଯେଉଁ ଆଘାତ ଆମକୁ ସମସ୍ତଙ୍କୁ ଲାଗିଛି, 4.5 କୋଟି ଓଡ଼ିଆଙ୍କୁ,
এ বিষয়ে বিধানসভার চর্চা আলোচনা হওয়া উচিত। ଏବେ ଗଜପତି କହିଛନ୍ତି କ'ଣ ଲେଟେଷ୍ଟ ଦେଖିଦିଅନ୍ତୁ, ଗଜପତି କହିଛନ୍ତି ଯେ ଏ ଯେଉଁ ସଂଗ୍ରହ ହେଲା ଇଏ ପରମ୍ପରା କେବେ ନଥିଲା, ଇଏ ଆମର କୌଣସି ଆମ ଆମ ଜଗନ୍ନାଥ ମନ୍ଦିର କମିଟିର ୟାର ଏଥିରେ ସମ୍ମତି ନାହିଁ, ଏକଥା ବି କହିଛନ୍ତି। ମହାପ୍ରସାଦ ନିର୍ମାଲ୍ୟ ଇଏ ଇଏ ଏ ପବିତ୍ରତା ନଷ୍ଟ ହେଇଛି ମହାପ୍ରସାଦ ନିର୍ମାଲ୍ୟ। କ'ଣ ଆପଣ ଆପଣ ମୁଁ ଯେଉଁ ବିଷୟ କହୁଛି ଗଜପତି ଯେଉଁଟା କହିଛନ୍ତି ଏବେ ଲେଟେଷ୍ଟ, ଗଜପତି ଏଇଟା ରିଅଲାଇଜ୍ ନ କରିଥିଲେ କହିନଥାନ୍ତେ, ନିଜେ କହିଛନ୍ତି ଯେ ଏଭଳି ପରମ୍ପରା କେବେ ନଥିଲା ଆମ ଆମ ଇଏରେ। ଏଇ ଯେଉଁ ହେଇଛି ଇଏ ଆମ ପବିତ୍ରତା ନଷ୍ଟ ହେଇଛି, ଆମ ମହାପ୍ରସାଦ ଆଉ ନିର୍ମାଲ୍ୟର ପବିତ୍ରତା ନଷ୍ଟ ହେଇଛି, ଆମ ମନ୍ଦିରର ପବିତ୍ରତା ନଷ୍ଟ ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।